ଠିଆ ହଉଛି ବୋଲି ବସ୍ତିରେ ଅଛୁ ବୋଲି ପଳେଇ ଯାଇଛୁ ଏଠିକି ଆଉ ଘର ଦ୍ୱାର ଛାଡିକି ଘର ଦ୍ୱାର ଜିନିଷ ପତ୍ର ଘର ଦ୍ୱାର ସବୁ ଛାଡିକି ଏଠିକି ଆଇଛୁ ନିଜ ଜୀବନ ବଞ୍ଚେଇବାକୁ ଆଉ କଣ କରିବୁ ଯାହା ଭାତ ଡାଲମା ହେଇଥିଲା ଆଉ ଏଇନା କଣ କରିବୁ ଆମେ ତ ଏଇନା ଆଇଛୁ ଆଉ କଣ କରିବୁ ସକାଳେ ଆଇଥିଲୁ ଭାତ ଡାଲମା ଖାଇଛୁ ସକାଳେ ଆଇଥିଲୁ ଦେଖିକି ନମ୍ବର ଦେଇକି ବିସ୍କୁଟ ନେଇଥିଲୁ ହଁ ହଁ ଏଠି ଆଇଛୁ ସୁରକ୍ଷା ରହିବୁ ବୋଲି ଏଠିକି ଆସିଛୁ ଆମେ ଅତ୍ୟାଶ ବହୁତ ଖୁସିରେ ଟିକେ ଲାଗୁଛି ବହୁତ ଖୁସିରେ ଅଛୁ ଆଉ ଆମକୁ ବହୁତ ସମ୍ମାନ ମିଳୁଛି ବହୁତ ଆମକୁ ଖୁସି ରହୁଛନ୍ତି ଯେହେତୁ ପାଣି ବିସ୍କୁଟ ଆମର ସବୁ କେୟାର ନେଉଛନ୍ତି ଆଉ ରାନ୍ଧା ଖାଦ୍ୟ ବି ଦେଉଛନ୍ତି ଆଉ ସରକାର ନେତା ମନ୍ତ୍ରୀ ସମସ୍ତେ ଆସିକି ଆମକୁ ଦେଖିକିରି ବହୁତ ଆମକୁ କହୁଛନ୍ତି ଯେ ବହୁତ ବହୁତ ଖୁସି ଲାଗୁଛି ଦେଖିକିରି ଆଉ ସେମାନେ ବହୁତ ସ୍ନେହଶ୍ରତା ସହିତ ଏମିତି ଖାଇବ ପିଇବ ବହୁତ ଶାନ୍ତିରେ ରହିବ ବାହାରକୁ ବାହାରିବନି ଆମର କେୟାର ନେଉଛନ୍ତି ବହୁତ ବହୁତ ବଢିଆ ଲାଗୁଛି ଆକ୍ଚୁଆଲି ଆମକୁ ବର୍ତ୍ତମାନ ଦିଆହେଇଛି ବୃନ୍ଦାବନ୍ତୀ ନିବାସ ଦିଆହେଇଛି ପୁରୀର ଯୋଉ ମା ଓଡ଼ିଶାରୁ ଯୋଉ ପ୍ରତ୍ୟେକ ଗାଁରୁ ଯୋଉ ମା ମାନେ ଆସିଛନ୍ତି ବହୁତ ସଂଖ୍ୟାରେ ଯୋଉ ମା ମାନେ ଅଛନ୍ତି ବୃନ୍ଦାବନ ନିବାସ ସେଇ ଜାଗାରେ ଆମକୁ ଦିଆହେଇଛି ଯେ ମାଙ୍କୁ ଦାୟିତ୍ୱ ନବ ବର୍ତ୍ତମାନ ଦେଖାଯାଉଛି କଣ ବର୍ତ୍ତମାନ ଯୋଉ ମାନେ ମା ମାନେ ଯୋଉ ଆଇତରେ ଅଛନ୍ତି ଦାନା ଯୋଉ ଆସୁଛି ବା ଲୋକ ଯୋଉ ମାନେ ଲୋକ ଡରୁଛନ୍ତି ବର୍ତ୍ତମାନ ଯୋଉ ବାତ୍ୟା ମା ବାତ୍ୟା ହବ ତ ସମସ୍ତ ମାନେ ଭୟ ପଶି ଯାଇଛି ଭୟ କଣ ଭୟ ପଶି କଣ ଗୋଟେ ଜିନିଷ ସମସ୍ତେ ଆଜିକାଲି ମୋବାଇଲ ଫୋନ ଚାଲିଛି ମୋବାଇଲ ଫୋନ ଫୋନରେ ପିଲା ଆସି ଡର ବହିଛନ୍ତି ଡର ପଶି ଦିଅନ୍ତି ଯୋଉଟାକି ତାଙ୍କୁ ଡର ଆସେ ଯୋଉ ପୁରୀରେ କଣ ସମୁଦ୍ର ଅଛି ଲୋକଙ୍କ ସମୁଦ୍ର ନେଇକି ସମୁଦ୍ର ଦେଖା ଯାଏ ଲୋକଙ୍କ ଅଧିକ ଭୟ କାରଣ ସମୁଦ୍ର ପ୍ରକୃତରେ ବଢେ ତାହେଲେ ପ୍ରକୃତ କୌଣସି ଘର ଦ୍ୱାରା କିଛି ରହିବ ନାହିଁ କିନ୍ତୁ ପୁରୀ ଉପରେ ଏତେ ବିପଦ ପୁରୀ ଉପରେ ନାହିଁ ଖାଲି ବର୍ଷା ହବ ହବ ହେଲେ ବି ପୁରୀରେ ସମସ୍ତ ସତର୍କ ରହିବାକୁ ପଡିବ କାହିଁକିନା ଆଜି ସତର୍କ ମାନେ କଣ ପୁରୀ ଜିଲ୍ଲା ଭିତରେ ବହୁତ କଞ୍ଚା ଘର ରହିଛି ମାଟି ଘର ଅଛି ଆଜବେଷ୍ଟ ଘର ଅଛି ସେ ଯୋଉ ପବନ ହବ ବର୍ଷା ହବ ସେଟା ଦବିଯିବ ତେଣୁ ଦବିଗଲେ ବହୁତ ଲୋକ ଆହତ ହେବେ ସେମାନେ କେମିତି ସ୍ଥାନାନ୍ତର କରାଯିବ ପ୍ଲସ୍ ହବିଷ ମାନେ ଯେଉଁମାନେ ଅଛନ୍ତି ସେମାନେ ଭଲ କୋଠାଘର ଅଛନ୍ତି ତାଙ୍କୁ ସେ ସୁରକ୍ଷିତ ଅଛନ୍ତି ତାଙ୍କୁ କୁହାଯାଇଛି ବାହାରକୁ ବାହାରିକି ଯିବ ନାହିଁ ତାଙ୍କୁ ଭିତରେ ରଖାଯାଇଛି ବାକି ଯୋଉ ହବିଷ ଯୋଉଠି କମ ଦେଖାଯିବ ଅସୁବିଧା ଅଛି ସେମାନେ ଆଣିକି ଭଲ ଜାଗା ରଖାଯିବ ସେମିତି ବାହାର ଜାଗାରେ ପ୍ରଥମ ଜିନିଷ ବର୍ତ୍ତମାନ ଯୋଉ ଆମର ପୁରୀ ସହର ବା ଓଡ଼ିଶାରେ ବର୍ତ୍ତମାନ ଦେଖାଯିବ ଯୋଉମାନେ ଯୋଉ ଜାଗାରେ ବର୍ତ୍ତମାନ ବିପଦ ଆସୁଛି ଯାହା ହଉଛି ପ୍ରଥମେ ସତର୍କ ନିଜେ ରୁହନ୍ତୁ ଘରେ ସେଇ ସମୟରେ ସତର୍କ ନିଜେ ରୁହନ୍ତୁ କାରଣ ନା ନିଜର ଯୋଉ ଜାଗା ଆସବାବପତ୍ର ଯୋଉ ଯିବେ ପାଖରେ ଯୋଉ ଅଛି ତାଙ୍କର ସରକାରଙ୍କ ତରଫରୁ ଯୋଉ ଜାଗା ସ୍ଥାନ କରାଯାଇଛି ନିୟମ କରାଯାଇଛି ଏ ଜାଗାରେ ରୁହନ୍ତୁ ବୋଲି ଗଲାବେଳକୁ ତାଙ୍କ ନିଜର ଆଧାର କାର୍ଡ ଆଉ ନିଜର ତାଙ୍କ ନିଜ ଡକୁମେଣ୍ଟ ଘର କାଗଜପତ୍ର ଜମିବାଡ଼ି କାଗଜପତ୍ର ଯେକୌଣସି ଜିନିଷ ତାଙ୍କର ଯୋଉ ମେଡିସିନ ଏସବୁ ଜିନିଷ ପାଖରେ ରଖନ୍ତୁ ଯୋଉଟା ଯୋଉ ଜିନିଷ କାଲି ପର ସମୟରେ ସେ ହଇରାଣ ହେବେନି କାରଣ ଯଦି ଘର ଭାଙ୍ଗିଗଲା ଆଉ ସେ ଜିନିଷ ପାଇବେ ନାହିଁ ତେଣୁ ତାକୁ ଦରକାର ଆଉ ସହରରେ ଯୋଉମାନେ ସବୁ ରହୁଛନ୍ତି ସହରର ଜିନିଷ ବି ତାଙ୍କୁ ପାଖାପାଖି ରାତିରେ ବିଜୁଳି ଘରଡ଼ ମାରିବ ତାଙ୍କୁ ସେଇ ସମୟରେ ସେମାନେ ମୋବାଇଲ ବ୍ୟବହାର ନ କରନ୍ତୁ କି ସେଇ ସମୟ ଲାଇଟ୍ ଦେଖନ୍ତୁନି କି ସେଇ ସମୟରେ ଘରୁ ବାହାରିକି କୁଆଡ଼େ ଯାଆନ୍ତୁନି କାହିଁକିନା ବିପଦ ସବୁ ସମୟରେ ଅଛି ସବୁ ସମୟରେ ଅଛି ସବୁ ଘର ଘଡ଼ି ସମୟ ସବୁ ସମୟରେ ଅଛି ବିପଦକୁ ଆମେ ଆମେ ସାମ୍ନା କରି ଡରିବା ନାହିଁ ତେଣୁ ବିପଦ ଆମେ କଣ ଏଇଟା ହଉଛି ବାତ୍ୟା ମାନେ ପବନ ପବନକୁ ଆମେ ଆମେ ପବନ ଆମେ କଣ କରିବା ଘର ଭିତରେ ରହିବା ଘର ଭିତରେ ଡୋର ଫୋର ଭଲ ବନ୍ଦ କରିବା ଘରୁ ବାହାରିକି କୁଆଡ଼େ ଯିବାନି ବାହାରୁ ଗଲେ ସିନା ଆମର ଅସୁବିଧା ହବ ସେଥିପାଇଁ ଘର ଭିତରେ ଜିନିଷ ଆମେ ଆମେ ଘରେ ସମସ୍ତେ ସୁରକ୍ଷିତ ରହିବା ଆଉ ଘରେ ଯୋଉ ଗୁରୁଜନ ମାନେ ସବୁ ଅଛନ୍ତି ତାଙ୍କୁ ବି ତାଙ୍କୁ ଦାୟିତ୍ୱ ନେବା ତାଙ୍କୁ କହିବା ଯେ ସେମାନେ କେମିତି ଠିକ ରହିବେ ତାଙ୍କୁ ବାହାରକୁ ଛାଡ଼ିବା ନାହିଁ କାହିଁକିନା ଆପଣମାନେ ଆମେ ଆଜିକାଲି ଇଏ ମାସ ମଜା କରନ୍ତି କୋଠା ଉପରେ ଯାଆନ୍ତି ବିଭିନ୍ନ ପ୍ରକାର ସମୁଦ୍ର ଘର ଯାଆନ୍ତି ସମୁଦ୍ର ଘର ଯିବା ନାହିଁ କାହିଁକିନା ସମୁଦ୍ର ଘର ଯାହା ହେଲେ କୋଉ ସମୟରେ ଅଶାନ୍ତ ହେଇଥିବ କୋଉ ସମୟ ମାଡ଼ିଯିବ ଆମେ ଜାଣିନେ କାରଣ ଏବେ ସମୁଦ୍ର କେତେ ଜାଗାରେ ଦେଖନ୍ତୁ ଭିତରୁ ଯାଏ କୋଉ ସମୟ ବାହାରି ଯାଏ ସେ ଲୋକ ଜାଣିପାରନ୍ତିନି କୋଉ ନଦୀ ଥିବ ନଦୀ ଜାଣିପାରନ୍ତିନି ଲୋକ ବାହାଦୁର ମାରି ଗାଡ଼ି ଚଲାନ୍ତି ମଟରସାଇକେଲ ଚଲାନ୍ତି ଖାଲ ମଟରସାଇକେଲ ଚଲାଇଲା ବେଳେ ବର୍ତ୍ତମାନ କହିବେ ନା ପାଣି ଫୁନ୍ ଫୁନ୍ ହେଇଥାଏ ଲୋକ ଖାଲ ପଡ଼ିଯାଏ ଖାଲ ଲୋକ ଗଳି ପଡ଼ିବେ ଗଳି ପାରିଲେ ସେ ତାହେଲେ ଭାସିଯିବ ସେ ଜାଗାରେ ତେଣୁକରି ଏଇ ସମୟରେ ରାତିବେଳା ଗାଡ଼ି ଫେରି ବ୍ୟବସ୍ଥା ମାନେ ନିଅନ୍ତୁନି କି ଯଦି ଯାନ ରଖୁଛନ୍ତି ଯଦି କାର୍ ଫାର୍ ନିଜ ଘର ଭିତରେ ଗାଡ଼ି ରଖୁଛନ୍ତି ତାକୁ ଗଛ ମୂଳେ ରଖନ୍ତୁନି କି ନିଜ ଦାୟିତ୍ୱ ରଖନ୍ତୁ କାହିଁକିନା ଆସବାବପତ୍ର ନିଜ ରଖିବା କଥା ଠିକ ରଖନ୍ତୁ ଯେ କାଲି ସୁରକ୍ଷିତ ହେବ ନିଜ ଧନ ଯବାନ ଯେଉଁମାନେ ସବୁ ସୁରକ୍ଷିତ ରହିବ କାଲି କିଛି ଅସୁବିଧା ନାହିଁ ତେଣୁ ଆମେ ପ୍ରଥମେ ଏଇ ଯୋଉ ଆସୁଛି ଦାନା ଆସୁଛି ଆମେ ଦେଖିବା ସମସ୍ତେ କେମିତି ଭଲ ରହିବେ ଓଡ଼ିଶାରେ ଯଦି ଯୋଉ ଜିଲ୍ଲାରେ ଯୋଉ ଗ୍ରାମରେ ଅଛି ସମସ୍ତେ ସହଯୋଗ କରିବା ଆଉ ପ୍ରତ୍ୟେକ କାହାକୁ ଆମେ ବିଦା କରିବାନି ଆମେ ଘରେ ପଡ଼ୋଶୀ ଘରଟା ଦେଖୁଛେ କଚ୍ଚା ଘର ଅଛି ତାକୁ ଆଣିକି ଆମ ନିଜ ଘରେ ରଖିଦେବା ଆଚ୍ଛା ଆପଣ ରହନ୍ତୁ ସକାଳୁ ଆପଣ ଯିବେ କି ଯାହା କରିବେ କିନ୍ତୁ ଯଦି ଆମେ ତାକୁ ସେ ଯଦି ସେ ଚାଳ ଘର ଦେଖୁ ଆମେ ଯଦି ଚାଳ ଘର ହେଇଛି ତାକୁ ଦେଖି ବାବୁ ଦେଖେଇବା ତାହେଲେ ସେ ଲୋକଟା ହଇରାଣ ହେଇଯିବ ତାହେଲେ ଆମର ଗୋଟେ ଭାଇଟେ ପଳେଇବ ଆମ ସାହି ଲୋକଟେ ପଳେଇବ ତେଣୁ ବାବୁ ଦେଖେଇବାନି ଆମେ ତାକୁ ସମସ୍ତଙ୍କୁ ସହଯୋଗ କରିବା ସମସ୍ତଙ୍କୁ ସହଯୋଗ କରିବା ଆଉ ପ୍ରତ୍ୟେକ ଗାଁରେ ଦେଖିବ ମାନେ ଗାଁରେ ପ୍ରଶାସନ ତରଫରୁ କୁହାହେଇଛି କିନ୍ତୁ କେତେ ପ୍ରଶାସନ ପହଞ୍ଚିପାରିନି ଯାଇପାରିନି ଆମେ ସେଇ ଲୋକ ଯୋଉ ପାଖରେ ଯୋଉ ଲୋକମାନେ ଅଛନ୍ତି ବା ଜନସାଧାରଣ ଯୋଉମାନେ ଅଛନ୍ତି ସେମାନଙ୍କର କାମ ହେଲା ସେମାନେ ସବୁ ମିଳିମିଶିକି ସେ ଲୋକଙ୍କୁ ନେଇକି ସେ ଜାଗାରେ ପହଞ୍ଚିବାକୁ ପଡିବ ସେମାନେ ଭଲ ସମସ୍ତେ ଭଲ ଜାଗା ପହଞ୍ଚିବାକୁ ପଡିବ ଭଲ ଜାଗା ମାନେ କଣ ପ୍ରଥମ ଗୋଟେ ଭଲ କୋଠା ଘର ହେଇଥିବ
जो कोठार भांगुन थो कोठार ठीक से जगार रखा पड़ो रखे समस्त सुरक्षित रही है यही जगह रही है समस्त सुरक्षित चलो क्या आम समस्त जब भल रहा है चलो क्या भगवान अच्छा समस्त घर टी हनुमान चालीसा लगा घर जगन्नाथ डाकू मनोहन डाकू देखिए भगवान प्रभु प्रभु डाकिले स्मरण कले निश्चय बाट से निश्चय भगवान कले समस्त मंगल हम बात्या स्थल को आम आसी बहुत ही हईराण होली घर दुआर भागना भल ना आम किसी करीब लोक खाया बारटा बेले दिटा झील जाए तम आम बात्या स्थल को आसरी मुझे आम बुढ़ा ना आसिले आम सांगू एम बाहर बाहर छाला आसिक पहुंचल संभा पारुन आत्यास्थल पलि आसलु रही कौन कर बहुत दुख अच्छु कौन कर नेता मंत्री कि आसते देखा बाबू आखा हेले कहले आम सूरी कथे आम ये रही जाइ स्कूल बात्यास्थल रही घर दुआर सब भांगी गलानी पिला छुआ छाड़ी जिन पत छाड़ी जीवन बचे पिला छुआ को धरिके कागज पत्र की चल जाए जिन पत्र आशा ना जीवन बचू बोल चाहू हाँ आज्ञा बिले मूसा गुला मान तो जीवन ना आनचु माँ ना कि बापा नुह आम साजु